ସମସ୍ତଙ୍କୁ ନମସ୍କାର। ଚାଲ ପିଲାମାନେ, ଆଜି ଗୋଟେ ଛୋଟ ଏକ୍ସପେରିମେଣ୍ଟ କରିକି ଦେଖିବୁ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଆମେ ଅଲଗା କରିପାରିବା। How can we separate a mixture of two immiscible liquids? ତ ଏଇ ଏକ୍ସପେରିମେଣ୍ଟ ପାଇଁ ପ୍ରଥମେ ଆମକୁ ଗୋଟେ ପୃଥକକାରୀ ଫନେଲ୍, କିଛି କିରୋସିନ ତେଲ ଏବଂ ଜଳ ଆବଶ୍ୟକ। ସର୍ବପ୍ରଥମେ ମୁଁ ଗୋଟେ ପୃଥକକାରୀ ଫନେଲ୍ ନେଲି, କିଛି ଜଳ ନେଲି ଏବଂ କିଛି କେରୋସିନ ନେଲି। ଜଳକୁ ପ୍ରଥମେ ପୃଥକକାରୀ ଫନେଲ୍ ମଧ୍ୟରେ ମୁଁ ଭର୍ତ୍ତି କରୁଛି ଏବଂ ପୃଥକକାରୀ ଫନେଲ୍ର ତଳ ଭାଗରେ ଗୋଟେ ଷ୍ଟପ୍ କକ୍ ଲାଗିଛି। ଏଇ ଷ୍ଟପ୍ କକ୍ଟି କ'ଣ ହେଉଛି ନା ଜଳକୁ ବାହାରକୁ ବାହାରିବା ପାଇଁ ଦେଉନି। ଜଳକୁ ମୁଁ ବର୍ତ୍ତମାନ ଭର୍ତ୍ତି କଲି। ତାପରେ କ'ଣ କରିବି ନା କିରୋସିନ ତେଲକୁ ମୁଁ ଭର୍ତ୍ତି କରୁଛି। ଦେଖ, ବର୍ତ୍ତମାନ କିରୋସିନ ଆଉ ଜଳ ମିଶିଗଲେ। ତାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କିରୋସିନକୁ ଭର୍ତ୍ତି କରିଦେଲି। ବର୍ତ୍ତମାନ କିରୋସିନଟି ଉପରେ ରହିଗଲା। କାହିଁକି ନା କିରୋସିନର ଡେନ୍ସିଟି ଜଳର ଡେନ୍ସିଟି ଠାରୁ କମ୍, ତେଣୁ ସେ ଉପରେ ରହିଗଲା ଏବଂ କେରୋସିନ ଆଉ ଜଳର ଗୋଟେ ଲେୟାର ଏଠି କ୍ରିଏଟ୍ ହେଇଗଲା। ଦେଖିପାରୁଛ ସମସ୍ତେ? ଏଇଟା ହେଲା କିରୋସିନ ଆଉ ଜଳର ଗୋଟେ ଲେୟାର ହେଲା। ତ ବର୍ତ୍ତମାନ ଷ୍ଟପ୍ କକ୍କୁ ମୁଁ ଧୀରେ ଧୀରେ ଓପନ୍ କରିବି। ଦେଖ ସମସ୍ତେ, ଷ୍ଟପ୍ କକ୍କୁ ମୁଁ ଓପନ୍ କଲି। ତଳେ ଯେଉଁ ରହିଛି ୱାଟର, ସେ ପ୍ରଥମେ ନିର୍ଗତ ହେବ ବିକର ମଧ୍ୟରେ। ହେଇ ନିର୍ଗତ ହେଉଛି। ଏଠି ଆମକୁ ଟିକେ ମାର୍କ କରିବା ପାଇଁ ପଡ଼ିବ। ଯେତେବେଳେ ଜଳର ପୁରା ସମ୍ପୂର୍ଣ୍ଣ ନିଷ୍କାସନ ହେଇଯିବ, ସେତେବେଳେ ଷ୍ଟପ୍ କକ୍କୁ ମୁଁ କ୍ଲୋଜ୍ କରିଦେବି। ବର୍ତ୍ତମାନ ଜଳର ସମ୍ପୂର୍ଣ୍ଣ ନିଷ୍କାସନ ହେଇଗଲା। ଷ୍ଟପ୍ କକ୍କୁ ମୁଁ ବନ୍ଦ କରିଦେଉଛି। ଦେଖିପାରୁଛ ସମସ୍ତେ? ବର୍ତ୍ତମାନ ଆସିଗଲାଣି କିରୋସିନର ନିଷ୍କାସନ ପର୍ଯ୍ୟନ୍ତ। ଅଳ୍ପ ସମୟ ଅଛି କିରୋସିନ ନିଷ୍କାସନ ହେବା ପାଇଁ। ଆଉ ଟିକେ ଅଛି ଜଳ ବାହାରିବା ପାଇଁ। ଆଉ ଟିକେ, ଆଉ ଟିକେ, ବାସ୍। ବର୍ତ୍ତମାନ ପହଞ୍ଚିଗଲା କିରୋସିନର ଲେୟାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ହେଇଯାଇଛି। ବର୍ତ୍ତମାନ କିରୋସିନକୁ ଆମେ ନିଷ୍କାସନ କରିବା। ଠିକ୍ ସେଇଭଳିଆ ଷ୍ଟପ୍ କପ୍କୁ ଓପନ୍ କରିଦେଲି ଏବଂ କିରୋସିନଟି ଆମର ବିକର ମଧ୍ୟରେ ଆରାମସେ ନିଷ୍କାସନ ହେଇପାରିଲା। ଦେଖିପାରୁଛ ସମସ୍ତେ? ତେଣୁ ଏଠି ଆମେ ସହଜରେ କ'ଣ କଲୁ ନା ପୃଥକକାରୀ ଫନେଲ୍ ମାଧ୍ୟମରେ ତେଲ ଏବଂ ଜଳକୁ ଆମେ ପୃଥକ ପୃଥକ ଭାବରେ ନିଷ୍କାସନ କରିପାରିଲୁ। ତେଣୁ ଆମେମାନେ କ'ଣ ଶିଖିଲୁ? ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିପାରିବା। ବୁଝିପାରିଲ ସମସ୍ତେ? ଏହି ପଦ୍ଧତି ମଧ୍ୟ ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ବ୍ୟବହାର କରିହେବ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।